ଜଳ ଯନ୍ତ୍ରଣାରେ ଛଟପଟ ଚାଷୀ ଚାଷ ଜମିକୁ ଜଳସେଚନର ସୁବିଧା ନଥିବାରୁ ରଣପୁର ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କଲାଣି। ଯେଉଁ ସମୟରେ ଫସଲ ଅମଳ କରି ଘରକୁ ଆଣିବା କଥା ସେ ସମୟରେ ଚାଷ ଜମିକୁ ଅନାଇ କାନ୍ଦୁଛି ଚାଷୀ। ଉଜୁଡ଼ା ଧାନ ଫସଲର ଏ ଚିତ୍ର ନୟାଗଡ଼ ରଣପୁର ବ୍ଲକ ଓସ୍ତାପଡ଼ାର। ବର୍ଷା ଅଭାବରୁ ବିଲରେ ପାଣି ଟିକେ ନାହିଁ। ଜଳସେଚନ ବ୍ୟବସ୍ଥା ଯାହା ହୋଇଛି ତାହା ସମୁଦ୍ରକୁ ଶଙ୍ଖେ, ତେଣୁ ମରିଗଲା ଫସଲ। ସେଇ ଉଜୁଡ଼ା ଫସଲକୁ ଦେଖି ଆତ୍ମହତ୍ୟା କଲେ ଓସ୍ତାପଡ଼ା ଗ୍ରାମର 65 ବର୍ଷୀୟ ଚାଷୀ ଗୋବିନ୍ଦ ସାହୁ। ଆରମ୍ଭରୁ ଭଲ ବର୍ଷା ହୋଇଥିବାରୁ ଚଳିତ ବର୍ଷ ଧାର କରଜ କରି 5 ଏକର ଜମିରେ ଧାନ ଚାଷ କରିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦାଉ ସାଜିଲା ନିଅଣ୍ଟିଆ ବର୍ଷା। ସେପଟେ ପୁଅ କହିଛନ୍ତି ଯେ ଧାନ ଫସଲ ନଷ୍ଟ ହୋଇଯିବାରୁ କିପରି ଋଣ ପରିଶୋଧ କରିବେ ସେଇ ଚିନ୍ତାରେ ମାସେ ହେବ ମାନସିକ ଚାପଗ୍ରସ୍ତ ଥିଲେ ବାପା। ଆମର ଯେଉଁ 5 ଏକର ଜମି ଥିଲା ସେଠି ପାଣି, ଆଜିକି ମରୁଡ଼ିର ସମସ୍ୟା, ଏଠି ପାଣିର ଏମିତି ଅସୁବିଧା, ତେଣୁ ହବା ମୁସ୍କିଲ ମରୁଡ଼ି ପୁରା। ତେଣୁ ଆମେ ଯେଉଁ ଋଣ କରିଛୁ 1.5 ଲକ୍ଷ ଟଙ୍କା ପଇସା ଆଣିକି କେଉଁଠୁ ଆଣିକି ଋଣ କରିକି ସୁଝିବୁ, ତେଣୁ ଏଇ ଚିନ୍ତା ଅବସ୍ଥାରେ ସେ ଆଜି ଆତ୍ମହତ୍ୟା କଲେ। ଅଭାବରୁ କି ନା ପାଣି ଏବେ କୌଣସି ବିଲରେ କିନା ନାହିଁ, ଯେଉଁମାନଙ୍କର ସୁବିଧା ଅଛି ସେମାନେ ପମ୍ପ ପମ୍ପ ଲଗେଇ ଟିକେ ପାଣି ଫାଣି ମଡ଼ଉଛନ୍ତି, କିନ୍ତୁ ପ୍ରାୟ ବିଲ ମରିଗଲାଣି। ମରିବା ଭିତରେ କିନା ପାଣିର କୌଣସି ସୁବିଧା ନାହିଁ। ଏଇ କାରଣ ନେଇକି ବିଲ ମରିବା ଯୋଗୁଁ ଆମର ଜଣେ ଚାଷୀ ଭାଇ ମଧ୍ୟ ଆଜି ଆତ୍ମହତ୍ୟା କରିଛନ୍ତି। ବିଧାକା ଆସୁନାହାନ୍ତି କି ଯାଉନାହାନ୍ତି, ଦେଖିଲେ ସିନା ଏଠି ଜଣାପଡ଼ନ୍ତା। ରାଜ୍ୟ ସରକାର ପ୍ରତ୍ୟେକ ଚାଷ ଜମିକୁ ଜଳସେଚନ ଯୋଗାଇ ଦେଇଥିବାର କଥା କହୁଥିବା ବେଳେ ତାହା ବାସ୍ତବରେ ମିଛ ପ୍ରମାଣିତ ହୋଇଛି। ବର୍ତ୍ତମାନ ରଣପୁର ନିର୍ବାଚନ ମଣ୍ଡଳୀରେ ପାଣି ପାଇଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ବେଳେ ସ୍ଥାନୀୟ ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ ଚାଷୀଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ଅଭିଯୋଗ କରିଥିବା ବେଳେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି ଓ କଂଗ୍ରେସ। ଏଇଟା ଭାରି ଦୁଃଖଦ ଘଟଣା, ରଣପୁରରେ ଚାଷୀ ମୃତ୍ୟୁ ଏଇଥିପାଇଁ ହେଇଛି ଯେ ଏଠି ଜଳସେଚନର ଘୋର ଅଭାବ। ଏ ଅଞ୍ଚଳରେ ଯେଉଁ 2-4-5ଟି ଅଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି, ତାକୁ ରାଜ୍ୟ ସରକାର ଆପଣଙ୍କର ବିଧାୟକ ସେଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆମର ଏଠି ଗୋଟେ ଭେଟବର ଅଛି, ଭେଟବର ଯେଉଁଟାକି ଖନନ ହେଲେ ଆହୁରି ଲୋକ, ଆପଣ ଯେଉଁ ଅଞ୍ଚଳରେ ଗୋବିନ୍ଦ ସାହୁ ନାମକ ଯେଉଁ ଚାଷୀ ଆଜି ଆତ୍ମହତ୍ୟା କଲେ, ମୃତ୍ୟୁବରଣ କଲେ, ସେ ଅଞ୍ଚଳ ଯଦି ଆହୁରି ଅଧିକ ଏକ୍ସପାଣ୍ଡ ହୁଅନ୍ତା ଏବଂ ପ୍ରସାରଣ ହୁଅନ୍ତା, ତାହେଲେ ସେ ଅଞ୍ଚଳକୁ ମଧ୍ୟ ଜଳ ଯାଇପାରନ୍ତା ଏବଂ ସେ ଅଞ୍ଚଳ ମଧ୍ୟ ଜଳସେଚିତ ହୋଇପାରନ୍ତା। ମୁଁ ସକାଳୁ ଖବର ପାଇଲି ଜଙ୍କିଆ ଗ୍ରାମ ପଞ୍ଚାୟତର ଓସ୍ତପରା ଗ୍ରାମର ଗୋବିନ୍ଦ ସାହୁ ନାମକ ଜଣେ କ୍ଷୁଦ୍ର ଚାଷୀ ଆଜି ତାର ଜମିର ଫସଲ ନଷ୍ଟ ହେବା ଯୋଗୁଁ ଆତ୍ମହତ୍ୟା କରିଛି। ମୁଁ ମଧ୍ୟ ଏଠି ଆସି ଦେଖିବାକୁ ପାଇଲି, ଯେତେବେଳେ ତା ଫସଲ ନଷ୍ଟ ହେଉଛି ସେ ନିଶ୍ଚିନ୍ତ ଭାବରେ ଚିନ୍ତାରେ ଥିଲା, ତାର ଯେଉଁ ପଇସା ସେ ଆଣିଛି ତାକୁ କିଭଳି ଭାବେ ସୁଝିବ ସେଇ ଚିନ୍ତାରେ ସେ ଆତ୍ମହତ୍ୟା କରିଛି। ସରକାର ଚାଷୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି, କାରଣ ଚାଷୀମାନେ ଯଦି ଡୋମିନେଟ୍ ହେଇକି ରହିବେ ସେମାନଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଭୋଟ ପାଇବା ପାଇଁ ତାଙ୍କଠୁ ହେଉଛି ଚେଷ୍ଟା କରିବେ, ତମ ପାଇଁ ଏହା କରିଦେବି। ସେପଟେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର 10 ଜଣିଆ ଟିମ୍ ଆତ୍ମହତ୍ୟା କରିଥିବା ଚାଷୀ ଗୋବିନ୍ଦ ସାହୁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ତାଙ୍କ ସ୍ତ୍ରୀଙ୍କୁ ବିଧବା ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।